କରୋନା ମହାମାରୀ ସମୟରେ ମହାଲୁଟ୍ 8 ମାସ ବିତିଗଲା ହେଲେ ଲୋକଙ୍କୁ ମିଳିଲାନି କାମର ପାଉଣା ଯାହାକୁ ନେଇ ଜିଆରଏସ୍ ଏବଂ ଠିକାଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ ଏଭଳି କିଛି ଅଘଟଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ବଡ଼ସାହି ବ୍ଲକ ଅଧୀନରେ ଥିବା ଯଦୁନାଥପୁର ପଞ୍ଚାୟତର ହାତୀକୋଟ ଗ୍ରାମରେ ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସରକାରଙ୍କ ମନରେଗା ଯୋଜନାରେ ଏଭଳି ଲୁଟ୍ ହୋଇଛି ଲୋକଙ୍କୁ ମାଟି ରାସ୍ତା କାମ କରାଇ 8 ମାସ ହେବ ସେମାନଙ୍କ ମଜୁରୀ ଟଙ୍କା ଦିଆଯାଇନଥିବା ଅଭିଯୋଗ ହୋଇଛି ଆମେ ଜୁନ୍ ମାସରେ କାମ କରିଥିଲେ ଆଉ 8 ମାସ ହେଲା ଆମେ ପଇସା ପାଇନଥିଲେ କାଲି ଯେତେବେଳେ ସେ ପଞ୍ଚାୟତ ଅଫିସ ଘେରାଉ କଲି ସେ ଜିଆରଏସ୍ ମ୍ୟାଡ଼ାମ୍କୁ ଆଉ ସେ ଯଦୁକୁ ଘେରାଉ କରିକି ସେ କଣ୍ଟ୍ରାକ୍ଟରକୁ ଆମ ରାତି 10ଟା ଯାଏଁ ଆମକୁ ଜଗା କରାଇଲା ତାପରେ ଅଧା ଲୋକକୁ କିଛି କିଛି ପଇସା ଦେଲା ଆଉ କିଛି ପଇସା ଆମର ବାକି ଅଛି ଆଉ ଦେଇସାରିନାହାନ୍ତି ଏଇନା ରାସ୍ତା ଅବସ୍ଥା ବହୁତ ଖରାପ ହେଇଛି ସେ ସାଇଟିକାରେ ଟିକେ ଟିକେ ମାଟି ଢାଳିଛନ୍ତି ଆଉ ସେଇଟା ମୁରୁମ୍ ବି କିଛି ଢାଳିନାହାନ୍ତି ରାସ୍ତା କାମ ହେଉଥିଲା ସାର୍ ଆଉ ରାସ୍ତା କାମ ହେଇସାରି ପଇସା ପତ୍ର ଦେଲେନି ଯେତେବେଳେ ଆମେ ପଞ୍ଚାୟତ ଅଫିସ ଯାଇ ଜିଆରଏସ୍ ମ୍ୟାଡ଼ାମ୍କୁ ଆଉ ସେଇ କଣ୍ଟ୍ରାକ୍ଟର ଯଦୁ ବାବୁଙ୍କୁ ଆମେ ଇଏ ଘେରଉ ରଖିଲେ ଘେରଉ ରଖିସାରି ଆଉ ବିଡ଼ିଓ ଆସିକି ସିଏ ରାତି ଆସିକି ଆଉ କହିଲେ ନା ପଇସା ଦେଇଦେବି କାମ କରି 2 ପଇସା ରୋଜଗାର କରିବା ପାଇଁ 100 ଦିନର କାମ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ଏଠି ଶ୍ରମିକ ଶ୍ରେଣୀର ଲୋକମାନେ କାମ କରୁଥିବା ବେଳେ କାମ କରୁନଥିବା ଲୋକଙ୍କ ନାମରେ ଉଠୁଛି ଟଙ୍କା ଖାଲି ମଜୁରୀର ଅସୁବିଧା ନୁହେଁ କୋଉଠି କାମ କରୁଥିବା ଲୋକଙ୍କ ଜବ୍ କାର୍ଡ ଟଙ୍କା ନ ଉଠାଇ ଘରେ ବସି ଜମିଦାରୀ କରୁଥିବା ଲୋକଙ୍କ ନାମରେ ଟଙ୍କା ଉଠୁଛି ଆଉ କେଉଁଠି ଗୋଟିଏ ଜାଗାରେ 2-2 ଫଳକ ଲଗାଇ ମେସିନ୍ ସାହାଯ୍ୟରେ ମନରେଗା ଯୋଜନା କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି ଏହି ତମାମ ବିଷୟରେ କିନ୍ତୁ ବଡ଼ସାହି ବିଡିଓ ଚୁପ୍ ରହୁଛନ୍ତି କୌଣସି ଲୋକ ଯଦି ଅସୁବିଧା ଗୋଟେ ଆମ୍ବୁଲାନ୍ସ ଗୋଟେ ପହଞ୍ଚିବେ ଯଦୁନାଥପୁର ବେଡ଼କୁ ଆସିବା ପାଇଁ ସେ ସେଇ ଆମ୍ବୁଲାନ୍ସ ମନା କରିଦେବେ ସେଇଠି ଯଦି ଫେରିଯାଆନ୍ତୁ କିନ୍ତୁ ଗୋଟେ ଅସୁବିଧା କଥା ଦେଖନ୍ତୁ ରାସ୍ତା ବି ସମସ୍ୟା ବହୁତ ଖରାପ ମାଟି ସାଇଡ଼୍ ଗୁଡ଼ାରେ ଢାଳା ହେଇଥିଲା ଆଉ କେତେ ଦିନ କାମ କରିଛେ ଲେବର କାର୍ଡ଼ର ବି ପଇସା ଲାଗିଲାନି ଆମ ଜବ୍ କାର୍ଡ଼ରେ ଆଉ ଅଲଗା ଜବ୍ କାର୍ଡ଼ର ଗୋଟେ ଲାଗୁଛୁ ହେଲେ ପଇସା ଦେଉନାହାନ୍ତି ଆଉ କେତେ କାଲି କହିଲାରୁ ପଞ୍ଚାୟତ ଅଫିସ୍ ଘେର କଲାରୁ ଆଉ ସେ ଜିଆରଏସ୍ ମ୍ୟାଡ଼ାମ୍କୁ ଆଉ ସେ ଯଦୁ ବେହେରାକୁ ସେଠି ଘେର କରିକି ରଖିଲାରୁ ପଇସା କିଛି କିଛି ଅଧା ଅଧା ଦେଇଛନ୍ତି ଆଉ ଅଧା ଦେଇନାହାନ୍ତି ତେବେ ଏଭଳି ସାଧାରଣ ଗରିବ ଲୋକମାନଙ୍କୁ ସିଧାସଳଖ ଭାବରେ ଠକୁଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍